କୋଭିଡ୍ ପରୀକ୍ଷା ପାଇଁ ଯାଇଥିବା ବେଳେ ମହିଳାଙ୍କ ନିକଟରୁ ଟଙ୍କା ଚୋରି ଅଭିଯୋଗ ଆସିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରୁ। ଲୁଟ୍ର ଶିକାର ମହିଳା ଜଣକ ହେଉଛନ୍ତି ଭବାନୀ ବିନ୍ଧା ଗାଁର କୌଶଲ୍ୟା ଖାମୁରାଇ। ନିଜ ସ୍ୱାମୀଙ୍କ ଅପରେସନ୍ ପାଇଁ କୋଭିଡ୍ ଟେଷ୍ଟ କରିବାକୁ ମହିଳା ଜଣକ ଭଦ୍ରକ ଅଭିମୁଖେ ଚିକିତ୍ସାଳୟକୁ ଆସିଥିଲେ। ଲାଇନ୍ରେ ରହି କାଉଣ୍ଟରରୁ ଟିକେଟ୍ କାଟିବା ସମୟରେ ପଛରୁ ଆଉ ଜଣେ ମହିଳା ଅତି ଚତୁରତାର ସହିତ 15,000 ଟଙ୍କା ଚୋରି କରିନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଚୋରି ହେବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏନେଇ ମହିଳା ଜଣକ ଭଦ୍ରକ ଟାଉନ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଏହି ଏକ୍ସକ୍ଲୁସିଭ ଭିଜୁଆଲ କେଉଁଭଳି ଭାବରେ ମହିଳା ଜଣକ ଚୋରି କରୁଛନ୍ତି। ଯେତେବେଳେ କୋଭିଡ୍ ଟେଷ୍ଟ ପାଇଁ ତାଙ୍କ ସ୍ୱାମୀଙ୍କର ଜଣେ ମହିଳା ଆସିଛନ୍ତି ଏବଂ ଲାଇନ୍ରେ ଛିଡ଼ା ହୋଇ ଯେତେବେଳେ ସେ ନିଜର ନାମ ପଞ୍ଜୀକରଣ କରୁଛନ୍ତି, ଠିକ୍ ସେହି ସମୟରେ କେଉଁଭଳି ଭାବରେ ଚତୁରତାର ସହିତ ଜଣେ ତାଙ୍କ ପଛରେ ଯେଉଁ ମହିଳା ଛିଡ଼ା ହୋଇଛନ୍ତି ସେ ମହିଳା ଜଣକ ତାଙ୍କ ପକେଟ୍ ମାରୁ କରୁଛନ୍ତି, ଅର୍ଥାତ୍ ତାଙ୍କ ଭ୍ୟାନିଟିରୁ ପଇସା ଚୋରି କରିବାର ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ମହିଳା ହଳଦିଆ କଳା ରଙ୍ଗର ଓଢ଼ଣୀ ମୁଣ୍ଡରେ ଦେଇଛନ୍ତି ସେହି ମହିଳା ଲୁଟ୍ କରିଛନ୍ତି ଅନ୍ୟ ଜଣେ ମହିଳାଙ୍କ ଠାରୁ। ସ୍ୱାମୀଙ୍କର ହାନିଆ ଅପରେସନ୍ ହେବା କଥା, ମୁଁ କୋଭିଡ଼ ଚେଞ୍ଜ କରି ପରୀକ୍ଷା କରିତେ ଆସିଥିନି, ସେଇଠୁ 15,000 ଟଙ୍କା ମୁଁ ପାଖରେ ରଖିଥିନି। ସେ ତାକୁ ଚୋର ତାକୁ ଗୋଟେ ଏଇ ସ୍ତ୍ରୀ ଲୋକ ଚୋରି କରିକି ନେଇଗଲେ। ମୁଁ ତାର ଦେଖିକି ଯାଇକି ଘର କତିକି ଗନି, ଘର କତିକି ଦେଖିଲା ବେଳକୁ ମୋର ପଇସା ନାହିଁ, କେମିତି ମୋ ସ୍ୱାମୀଙ୍କର ଅପରେସନ୍ କରିମି, ଆପଣଙ୍କ କତିରୁ ଗୋଟେ ଲେଖିକି ଦେଇକି ମୋର କେମିତି ସ୍ୱାମୀଙ୍କର ଅପରେସନ୍ କରିମି, ଏ ବ୍ୟାଗରେ ରଖିଥିନି, ଆଉ କେମିତି ସ୍ୱାମୀଙ୍କର ଅପରେସନ୍ ହେବ ସେଇଟାକୁ ମୁଁ ଏ ତୁମକୁ କହୁଛି। ସେ ସେତିକି ମୋତେ ପଇସା ଦେଲେ ମେଳା କରିଥାନ୍ତି କେମିତି ମୋ ସ୍ୱାମୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ। ଦୀପ୍ତି, ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ ରହିଛି, ପୋଲିସ କ'ଣ ଆକ୍ସନ ନେଇଛି? ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଯେଉଁଠିକି ଚିକିତ୍ସା ହେବା ପାଇଁ ଅନେକ ଲୋକ ଆସିଥାନ୍ତି ଏବଂ ଅନେକ ରୋଗୀମାନଙ୍କ ସମ୍ପର୍କୀୟ ବି ମଧ୍ୟ ଆସିଥାନ୍ତି। ତେବେ ଏଇର ସୁଯୋଗ ନେଇକି ଯେପରି ଭାବରେ ଆପଣ ଦେଖିପାରୁଥିବେ, କିପରି ଭାବରେ ସିସିଟିଭିରେ କହିଦେଇଥିବା ଯୋଉ ଭିଜୁଆଲଟି ଚିତ୍ର ହିଁ ବୟାନ କରୁଛି, କିପରି ଭାବରେ ଚତୁରତା ସହ ଗୋଟେ ଅନ୍ୟ ଏକ ରୋଗୀଙ୍କର ନାମ ପଞ୍ଜୀକରଣ କରାଯାଉ କରିବା ପାଇଁ ଯୋଉ ଲୋକ ଛିଡ଼ା ହେଇଥିଲା, କିନ୍ତୁ ତାଙ୍କର ବ୍ୟାଗରୁ ଭେନିଟ୍ ବ୍ୟାଗରୁ କିପରି ଭାବରେ ପାଖାପାଖି 15,000 ଟଙ୍କା ଲୁଟ୍ ରହିଥିବା ଯାହା ଅଭିଯୋଗ ଆଣିଛନ୍ତି ଏବଂ ସେ ମହିଳା ଜଣକ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯିଏ ରହିଛନ୍ତି କୌଶଲ୍ୟା ଖାମୁରାଇ, ତାଙ୍କ ସ୍ୱାମୀଙ୍କର ଯୋଉ କୋଭିଡ୍ ଟେଷ୍ଟ ପାଇଁ ଯେତେବେଳେ ସେ ଭଦ୍ରକ ଯୋଉ ରହିଛି ମୁଖ୍ୟ ଚିକିତ୍ସାଳୟ ନାମ ପଞ୍ଜୀକରଣ କରିବା ପାଇଁ ଯେତେବେଳେ ଟିକେଟ୍ କାଉଣ୍ଟର ଆଗରେ ଛିଡ଼ା ହେଇଛନ୍ତି ଏବଂ ଟିକେଟ୍ ପାଇଁ କରୁଛନ୍ତି, ତା ପଛପଟରୁ ଏକ ମହିଳା ଚତୁରତା ସହ କିପରି ଭାବରେ ତାଙ୍କ ଭେନିଟ୍ ଖୋଲି 15,000 ଟଙ୍କା ଲୁଟ୍ ହୋଇଥିବା ଯାହା ଅଭିଯୋଗ କରୁଛନ୍ତି, ଚୋରେଇ ନେଇଯାଇଛନ୍ତି ତାକୁ ନେଇ ଏନେଇ ଯେତେବେଳେ କୌଶଲ୍ୟା ଖାମୁରାଇ ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭେନିଟ୍ ଦେଖିଥିଲେ, ତାଙ୍କ ପାଖରେ ପଇସା ଲୁଟ୍ ହୋଇଥିବା ଯାହା ଦେଖିବାକୁ ପାଇଥିଲେ ଏବଂ ତାଙ୍କ ପାଖରେ ପଇସା ନଥିଲା, ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୁଣି ମେଡିକାଲକୁ ଆସିଥିଲେ ଏବଂ ଚିନ୍ତା କରିଥିଲେ କିପରି ଭାବରେ ତାଙ୍କ ସ୍ୱାମୀଙ୍କର ଯୋଉ ଅପରେସନ୍ କରିବେ ତାକୁ ନେଇ ତାଙ୍କର ଯେତେବେଳେ ଯେହେତୁ ଗରିବ ନିଶ୍ଚିତ ଲୋକମାନେ ଖଟିକିଆ ଦିନ ମଜୁରିଆ ଯୋଉମାନେ ରହୁଛନ୍ତି ସେମାନେ ତାଙ୍କର ଯୋଉ ସ୍ୱାମୀ ହୁଅନ୍ତୁ ବା ତାଙ୍କର ପରିବାର ଲୋକଙ୍କୁ ଚିକିତ୍ସା ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥାନ୍ତି, କିନ୍ତୁ ସେଠି ଏପରି ଭାବରେ ଯୋଉ ଚୋରି ଘଟଣା ଚୋରି ହେଉଛି ଯାହାର ସିସିଟିଭିରେ କଏଦ ହେଇଛି ଭିଜୁଆଲ ତାକୁ ନେଇ ପୋଲିସ ଏକ ପ୍ରକାର ପରବର୍ତ୍ତୀ ସମୟରେ ସେ ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ କରୁଛନ୍ତି। କୌଶଲ୍ୟା କାମରେ ଯିଏ ଅଭିଯୋଗକାରିଣୀ ରହିଛନ୍ତି ସେ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି। ଅଭିଯୋଗ କରା ପରେ ମହିଳାଙ୍କର ଚିହ୍ନଟ ଏପର୍ଯ୍ୟନ୍ତ କରିପାରିଲାଣି କି ପୋଲିସ? ପ୍ରକୃତରେ ସେ ମହିଳା କିଏ, କାହିଁକି ସେଠାକୁ ଆସିଥିଲେ ଏବଂ ଏପରି ଭାବରେ ସେ କାହିଁକି ଚୋରି କଲେ? ପୋଲିସ ଏନେଇ ସିସିଟିଭି ଆଧାରରେ ଫୁଟେଜ ଆଧାରରେ ସେ ତଦନ୍ତ କରୁଛି, କିନ୍ତୁ ପୋଲିସ ତଦନ୍ତ କରୁଛି କିନ୍ତୁ ମହିଳାଙ୍କୁ ଚିହ୍ନଟ କରିପାରିନି ତା ସୂଚନା ରହୁଛି। ପରବର୍ତ୍ତୀ ସମୟରେ ମହିଳାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ମହିଳା ଏମିତି କାହିଁକି କଲେ, କାହିଁକି ଏମିତି ଚୋରି ହେଲା ତାହା ତ ପରବର୍ତ୍ତୀ ସମୟରେ ପୋଲିସ ସେ ମହିଳାଙ୍କୁ ଡିଟେନ୍ କଲା ପରେ ହିଁ ଜଣାପଡ଼ିବ କିପରି ଭାବରେ କାହିଁକି ସେ ଚୋରି କରୁଥିଲେ, ଆଉ ଚୋରି କରିବା ପାଇଁ ମନ୍ଦ ଉଦ୍ଦେଶ୍ୟରେ ଆସୁଛନ୍ତି କିମ୍ବା ମହିଳା ଯୋଉ ଡାକ୍ତରଖାନାରେ ରୋଗୀଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତା ତ ପରବର୍ତ୍ତୀ ସମୟରେ ପୋଲିସ ହିଁ ସେ ମହିଳାଙ୍କୁ ଧରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସର ସିସିଟିଭି ଫୁଟେଜ ଆଧାରରେ
ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହିଳାଙ୍କୁ ଡିଟେନ୍ କରାଯାଇ ପାରିନାହିଁ। ପୋଲିସ ପାଖାପାଖିରେ ପହଞ୍ଚିଛି, ପୋଲିସ ଡିଟେନ୍ କରିପାରିବ ବୋଲି ପୋଲିସ ତଦନ୍ତ କରୁଛି ଏବଂ ମହିଳା ନିହାତି ଭାବରେ ଧରା ପଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।